ଆମେ ଓଡ଼ିଆ ବ୍ୟାକରଣର ଆଉ ଏକ ବିଷୟବସ୍ତୁକୁ ଆମେ କଭର କରିବା। ଆଜି ଆମେ କଭର କରିବା ଯୁଗ୍ମ ଶବ୍ଦ। ଓଡ଼ିଆରେ ଏମିତି କିଛି ଶବ୍ଦ ଥାଏ ଯାହାକୁ ଆମେ ଯୁଗ୍ମ ଶବ୍ଦ କହିଥାଉ। ଏ ଯୁଗ୍ମ ଶବ୍ଦ କ'ଣ? ଓଡ଼ିଆ ଭାଷାରେ ଅନେକ ଶବ୍ଦ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇ ସାର୍ଥକ ଭାବ ପ୍ରକାଶ କରନ୍ତି, କିନ୍ତୁ ସେଗୁଡ଼ିକ କ୍ରମହୀନ ଭାବରେ ଓଲଟାଇ ଲେଖିଲେ ସଠିକ୍ ଅର୍ଥ ପ୍ରକାଶ ପାଏ ନାହିଁ। ଦୁଇଟି ଶବ୍ଦ ବା ଶବ୍ଦ ଯୁଗ୍ମର ଏପରି ସାର୍ଥକ ପରିପ୍ରକାଶକୁ ଯୁଗ୍ମ ଶବ୍ଦ କୁହାଯାଏ। ସମୟ ସମୟରେ ପରୀକ୍ଷାରେ ଏହାର ଡେଫିନେସନ୍ ମଧ୍ୟ ପଚାରିଥାଏ। ତେଣୁକରି ଆମେ ଜାଣିବା ଯେ ଦୁଇଟି ଶବ୍ଦ ବା ଶବ୍ଦ ଯୁଗ୍ମର ଏପରି ସାର୍ଥକ ପରିପ୍ରକାଶକୁ ଯୁଗ୍ମ ଶବ୍ଦ କୁହାଯାଏ। ତ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା କିଛି ଯୁଗ୍ମ ଶବ୍ଦକୁ ଆମେ ଏବେ ଡିସ୍କସନ୍ କରିବା, ଦେଖିବା। ଯେମିତିକି ଧାନ ଚାଉଳ, ଧାନ ଓ ଚାଉଳ, ଧାନ ଚାଉଳ। ନଈ ନାଳ, କଥାବାର୍ତ୍ତା। ଠିକ୍ ସେମିତି ସୁନା ରୂପା, କୂଅ ପୋଖରୀ, ଦିଅଁ ଦେବତା। ଏଇ ଜାଗାରେ ପ୍ରତିଟି ଜାଗାରେ ଧାନ ଆଉ ଚାଉଳ ଅଲଗା ଅଲଗା, ନଈ ଓ ନାଳ ଅଲଗା ଅଲଗା। ଠିକ୍ ସେମିତି ଟଙ୍କା ପଇସା, ଥଟ୍ଟା ତାମସା, ଡାଳପତ୍ର, ଧନରତ୍ନ, ପାଟିତୁଣ୍ଡ, ହୃଷ୍ଟପୃଷ୍ଟ। ଜୀବଜନ୍ତୁ, ଲେଖାପଢ଼ା, ଟଣା ଓଟରା। ଠିକ୍ ଅଛି, ଆମେ ଆଗକୁ ଯିବା। ଗାଈ ଗୋରୁ, ପିଠାପଣା ଓ ଆଖପାଖ। ମୌଜ ମଜଲିସ୍, ହାଟବାଟ, ଦାନ ଧର୍ମ। ରୀତିନୀତି, ପାଠଶାଠ, ଦୟାମାୟା। ଠିକ୍ ଅଛି, ଆଗକୁ ଯିବା। ଯାନବାହନ, ଶିକ୍ଷା ଦୀକ୍ଷା, ବନ୍ଧୁବାନ୍ଧବ। ଜାନି ଯୌତୁକ, ଧନ ଦୌଲତ, ଫଳମୂଳ। ବେପାର ବଣିଜ, ଶାଗ ମୁଗ, ଡାଲି ଚାଉଳ। ତର୍କ ବିତର୍କ, ମତି ଗତି, ନିଆଁ ଧୂଆଁ। ଅସ୍ତ୍ର ଶସ୍ତ୍ର, ବୁଦ୍ଧି ସୁଦ୍ଧି, ବାଧା ବିଘ୍ନ। ଝଡ଼ା ଫୁଙ୍କା, ଝାଡ଼ା ବାନ୍ତି, କନ୍ଦା କଟା। ଠିକ୍ ଅଛି, ଆମେ ଆଉ କିଛି ବିପରୀତ ଶବ୍ଦକୁ ମିଶାଇ ଆମେ ଯୁଗ୍ମ ଶବ୍ଦ ତିଆରି କରିବା। ଯେମିତିକି ଆକାଶ ପାତାଳ। ଆକାଶ ଅଲଗା ଆଉ ପାତାଳ ଅଲଗା, ଦୁହେଁ ବିପରୀତ ଶବ୍ଦ। ଠିକ୍ ସେପରି ଲାଭ କ୍ଷତି, ବାଟ ଅବାଟ, ମାନ ଅପମାନ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ପାପ ପୁଣ୍ୟ, ଧର୍ମ ଅଧର୍ମ, ହାନି ଲାଭ, ଆଦାନ ପ୍ରଦାନ, ଆୟ ବ୍ୟୟ। ଇହପର, ଉଭା ପୋତା। ଉଭା ହେଉଛି ଉପରକୁ, ପୋତା ହେଉଛି ତଳକୁ। ଖଟା ମିଠା, କିଣା ବିକା। ଖାଲ ଢିପ, ଊଣା ଅଧିକ, ସୁଖ ଦୁଃଖ, ସତ ମିଛ। ଦିନ ରାତି, ପଡ଼ିଆ ଉଠିଆ, ଖରା ବର୍ଷା, ହସ କାନ୍ଦ, ଦେଣ ନେଣ, ବସା ଉଠା, ଜୀବନ ମରଣ। ଠିକ୍ ଅଛି, ଆଲୁଅ ଅନ୍ଧାର, କଞ୍ଚା ପାଚିଲା, ମାରଣ ତାରଣ। ଠିକ୍ ସେମିତି ସାର୍ଥକ ଓ ନିରର୍ଥକ ଦୁଇ ଶବ୍ଦ ସଂଯୋଗରେ ଗଠିତ ହେଉଥିବା ଯୁଗ୍ମ ଶବ୍ଦର କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଯେମିତିକି କନ୍ଦା କଟା। କନ୍ଦା ଆଉ କଟା, କଟାର କିଛି ମୂଲ୍ୟ ନାହିଁ, ନିରର୍ଥକ। କିନ୍ତୁ କନ୍ଦା ହେଉଛି କାନ୍ଦିବା। କନ୍ଦା ଓ କଟା, କନ୍ଦା କଟା। ଠିକ୍ ସେମିତି ମାପ ଚୁପ। ଠିକ୍ ଅଛି, କାମ ଦାମ, ବିକ୍ରି ବଟା, ସଜବାଜ, କରଜ ବାରଜ, ଟଙ୍କା ଟୋକର, ପେଟ ପାଟଣା। ପେଟ ହେଉଛି ପେଟ, କିନ୍ତୁ ପାଟଣାର କୌଣସି ଅର୍ଥ ନାହିଁ, କିନ୍ତୁ ପେଟ ପାଟଣା ମିଶିଗଲେ ଏକ ଯୁଗ୍ମ ଶବ୍ଦର ସୃଷ୍ଟି ହେଉଛି। ବଣ୍ଟା କୁଣ୍ଟା, ଖର୍ଚ୍ଚ ବାର୍ଚ୍ଚ, ଗାଁ ଗଣ୍ଡା, ଡକା ହକା, ଗପସପ, ହିସାବ କିତାବ, ଛୁଆଁଛୁତି। ଠିକ୍ ଅଛି, ଠିକ୍ ସେମିତି ଦେଖିବା। ଗାଳି ଗୁଳଜ, ମୂଲ ଚାଲ, ମୂଲ ପାତି, ଢଙ୍ଗ ଢାଙ୍ଗ, ମସଲା ମସଲି, ଲଣ୍ଡ ଭଣ୍ଡ, ପିଲା ପିଚିକା, ଅନ୍ଧି ସନ୍ଧି। ଠିକ୍ ଅଛି, ପେଞ୍ଚ ପାଞ୍ଚ, ଗପ ସପ, ପିଲା ପିଲି, ପାଠ ଷାଠ। ଠିକ୍ ଅଛି, ଆଗକୁ ଦେଖିବା। ଏକ ଜାତୀୟ କ୍ରିୟାର ବ୍ୟତିହାରରେ ଗଠିତ ଯୁଗ୍ମ ଶବ୍ଦ। ଯେମିତିକି ପିଟାପିଟି, ପିଟାପିଟି, ପୋଛାପୋଛି, ଗୋଡ଼ାଗୋଡ଼ି, ଧରାଧରି, ମରାମରି, କଷାକଷି, ଦେଖାଦେଖି, ଲେଖାଲେଖି, ଛଣାଛଣି, ଥୁଆଥୋଇ, ଠେଲାଠେଲି, ଲଗାଲଗି। ଠିକ୍ ଅଛି, ଠିକ୍ ସେମିତି ଠେଙ୍ଗାଠେଙ୍ଗି,
ପେଲାପେଲି, ଭଙ୍ଗାଭଙ୍ଗି, କୁହାକୁହି, ହସାହସି, ଡିଆଁଡିଇଁ, ଦିଆଦେଇ, ବଣ୍ଟାବଣ୍ଟି, ଖେଳାଖେଳି, ବଢ଼ାବଢ଼ି, ଖେଞ୍ଚାଖେଞ୍ଚି, ଖୋଳାଖୋଳି, କଟାକଟି, ଫଟାଫଟି ଓ ହଣାହଣି। ଠିକ୍ ଅଛି, ଆମେ ଆଗକୁ ଯିବା, ଦେଖିବା ଆଉ କିଛି ତାର ଉଦାହରଣ, ଯେମିତିକି ପରସା ପରସି, ବକାବକି, ବିକାବିକି, ବରସା ବରସି, କିଣାକିଣି, ଯୋଗାଯୋଗୀ, ଟଣାଟଣି, ଲଢ଼ାଲଢ଼ି ଓ ଭିଡ଼ାଭିଡ଼ି। ଏହା ସହିତ ଆମେ ଦେଖିବା ସମାନ ଶବ୍ଦ ବା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ, ଯେମିତିକି ହସି ହସି, ସମାନ ଅର୍ଥ, ଛନ ଛନ, ଖାଇ ଖାଇ, କାନ୍ଦି କାନ୍ଦି, ପିଲାଟି କାନ୍ଦି କାନ୍ଦି ସ୍କୁଲକୁ ଯାଉଛି, କନ କନ, ଝିଅଟି କନ କନ ହେଉଛି, ବା ପୁଅଟି ଖେଳିବା ପାଇଁ କନ କନ ହେଉଛି, ଯାଇ ଯାଇ, ହସ ହସ, ବ୍ୟକ୍ତିଟି ହସ ହସ ମୁହଁରେ ଆମକୁ ସ୍ୱାଗତ କଲା, ତର ତର, ଲୋକଟି ସ୍କୁଲକୁ ତର ତର ହୋଇ ଯାଉଛି, କିଟି କିଟି, କାନ୍ଦ କାନ୍ଦ, ଥର ଥର, ହଳ ହଳ। ଠିକ୍ ଅଛି, ଆଗକୁ ଯିବା, ଢଳ ଢଳ, ଜର ଜର, ଘର ଘର, ହେଲା, ଜଳ ଜଳ, ଥାଇ ଥାଇ, ଦ୍ୱାର ଦ୍ୱାର, ଭିକାରୀଟି ଦ୍ୱାର ଦ୍ୱାର ଯାଇ ଭିକ ମାଗୁଛି, ଛଳ ଛଳ, ମାର ଆଖିଟି ଲୁହରେ ଛଳ ଛଳ ହୋଇଗଲା, ରହି ରହି, ଦେଇ ଦେଇ, ବଲ ବଲ, ନାଚି ନାଚି, ନେଇ ନେଇ। ଠିକ୍ ଅଛି, ଆମେ ଆଗକୁ ଦେଖିବା କେତେକ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ଯେମିତିକି ମଡ଼ ମଡ଼, ଠନ୍ ଠନ୍, କଇଁ କଇଁ, ସୁ ସୁ, ଭଡ଼ ଭଡ଼, ଝଣ ଝଣ, ସାଇଁ ସାଇଁ, ପେଁ ପେଁ, କଟ୍ କଟ୍, ଭଣ ଭଣ, ଝାଇଁ ଝାଇଁ, ଫେଁ ଫେଁ, ଫଟ୍ ଫଟ୍, ଧୁମ୍ ଧାମ୍, ଝିମି ଝିମି, କେଁ କେଁ, ଧଡ଼ ଧଡ଼, ଧୁମ୍ ଧାମ୍, ଟିକ୍ ଟିକ୍, ଟିକ୍ ଟିକ୍, ଚେଁ ଚେଁ। ଠିକ୍ ଅଛି, ନେକ୍ସଟ ଦେଖିବା ଫଡ଼ ଫଡ଼, ଝିମ୍ ଝିମ୍, ସିରି ସିରି, କ୍ରିଂ କ୍ରିଂ, ଠକ୍ ଠକ୍, ଟମ୍ ଟମ୍, ଚାଇଁ ଚାଇଁ, ସେଁ ସେଁ, ଠନ୍ ଠନ୍, ଖସ୍ ଖସ୍, ଫୁସ୍ ଫାସ୍, ଛୁକ୍ ଛୁକ୍, ଟପ୍ ଟପ୍, ଗମ୍ ଗମ୍, ଖଡ଼ ଖାଡ଼, ଘୋ ଘୋ। ଠିକ୍ ଅଛି, ଠିକ୍ ସେମିତି ଝମ୍ ଝମ୍, ଠୁକୁ ଠୁକୁ, ଢାଉଁ ଢାଉଁ, ଚଡ଼ ଚଡ଼, ଝିପି ଝିପି, ଠୋ ଠୋ, ଢୋ ଢୋ, ଡମ୍ ଡମ୍, ଝର୍ ଝର୍, ଠଁ ଠଁ, ଗେଁ ଗେଁ ଓ ଡିବି ଡିବି। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଆଉ କିଛି ନୂଆ କୋଶ୍ଚିନ୍ ସହିତ ପୁଣି ଥରେ